आज त्रिनाली एवं भवानीଙ୍କର ଜବରଦସ୍ତ ଏପିସୋଡ ଦେଖିପାରିବେ। ମାଲିକ ଏ ଘର ଉପରେ କଣ୍ଟ୍ରୋଲ କମି ଯାଇଛି ନା ମୋର। ପିଲାମାନେ ମୋ ଠାରୁ ଦୂରେଇ ଯାଉଛନ୍ତି। ସାହୁ ଇଣ୍ଡଷ୍ଟ୍ରିରେ ତ୍ରିନାଲି ଧୀରେ ଧୀରେ ମୁଣ୍ଡ ଖେଳାଉଛି। ମୋର ସ୍ୱାମୀ ମୋ ଭିତରେ ଆସିକରି ସରସ୍ୱତୀ ଆସି ପଶି ଯାଇଛି। କିଛି ଗୋଟେ କରିବାକୁ ପଡ଼ିବ। ତାପରେ ମୋର ଶାସନ କରିବାକୁ ପଡ଼ିବ। ସବୁକିଛି ମୋ ହାତ ମୁଠାରେ ରଖିବି। ମୋତେ ଏମିତି କେମିତି ଧମକା କରିବାକୁ ପଡ଼ିବ, ଘର ଯେମିତିକି ଦୋହଲେଇ ଯିବ। ବୁଝିଲୁ ମାଲିକ, ଆଜିକାଲି ଘର ଏକତାର ମନ୍ତ୍ର ଚାଲିଅଛି। ତ୍ରିନାଲି ତେଜସକୁ ତାଙ୍କ ଶାଢ଼ୀରେ ବାନ୍ଧି ରଖିଛନ୍ତି। ଆଜି ବି ତେଜସ ମୋତେ ଛାଡ଼ିକରି ତାଙ୍କ ସ୍ତ୍ରୀକୁ ସପୋର୍ଟ କଲା। ମୋତେ ଏମାନଙ୍କର ଏକତାକୁ ଭାଙ୍ଗିବାକୁ ପଡ଼ିବ। ଏମାନଙ୍କ ପରସ୍ପରକୁ ଭାଙ୍ଗିବାକୁ ପଡ଼ିବ। ସମସ୍ତ ଯେମିତି ଖଣ୍ଡ ଖଣ୍ଡ ହୋଇଯିବେ। ତାପରେ ପୁରା ପରିବାର ମୋ ହାତ ମୁଠାରେ ରଖିପାରିବେ। ତାପରେ ମୁଁ ଶାସନ ଚଲାଇ ପାରିବି। ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରି ନିହାତି ଜାଣିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।